ଆଜି ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବଜେଟ୍ ଅଟକଳ 1,40,000 କୋଟି ଟପିବା ସମ୍ଭାବନା। ଫୋକସରେ ରହିପାରେ ସେବା, ଶିଳ୍ପ ଓ କୃଷି କ୍ଷେତ୍ର। ରଥଯାତ୍ରା ପାଇଁ ଆଜି ବସିବ ଶେଷ ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 11ଟାରୁ ମିଟିଂ। ଘୋଷଯାତ୍ରାକୁ ଶୃଙ୍ଖଳିତ କରିବାକୁ ଗୁରୁତ୍ୱ। ମୟୂରଭଞ୍ଜ ବେତନଟିରେ ବସ୍କୁ ପିଟିଲା ଟ୍ରେଲର, 4 ମୃତ 10ରୁ ଅଧିକ ଆହତ। ସେପଟେ ଅନୁଗୁଳରେ ଭାରସାମ୍ୟ ହରାଇ ବସ୍ ଓଲଟିବାରୁ 10 ଯାତ୍ରୀ ଆହତ। ଏବଂ ଅଧା ରାତିରୁ ବଦଳିଲା ପାଗର ମିଜାଜ। ଅଧିକାଂଶ ଜିଲ୍ଲାରେ ବର୍ଷା, ତାତିରୁ ରାଜ୍ୟବାସୀ ଆଶ୍ୱସ୍ତ। 2 ତାରିଖ ଯାଏ 15 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।